ନମସ୍କାର, ମୁଁ ପପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ଗଛ ଲଗାଇଲେ ସବୁଜ ବାହିନୀ ଶିକ୍ଷକ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା ଏବଂ ଅନ୍ୟମାନେ। ଆଜି ହେଉଛି ବିଶ୍ୱ ପରିବେଶ ବା ବନ ମହୋତ୍ସବ ସପ୍ତାହ ପାଳନ ଦିବସ। ଏହି ବନ ମହୋତ୍ସବ ଦିବସକୁ ସମଗ୍ର ବିଶ୍ୱରେ ପାଳନ କରାଯାଉଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁରଠାରେ ଥିବା ମୁଖ୍ୟ ରାସ୍ତା ମଝିରେ ରହିଥିବା ଡିଭାଇଡର ମଝିରେ କିଛି ବୃକ୍ଷଚାରା ରୋପଣ କରିଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରା। ତାଙ୍କ ସହିତ ସଦ୍ୟ ଶିକ୍ଷା ବିଭାଗରୁ ଅବସର ଗ୍ରହଣ କରିଥିବା ଶିକ୍ଷକ ଶ୍ରୀଯୁକ୍ତ କାଶୀନାଥ ରାଉତରାୟ ଏବଂ ରାଜ୍ୟ ଓସ୍ତା ସଂଘର ନେତା ପ୍ରଣବ କୁମାର ଜେନା ପ୍ରମୁଖ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। ତେବେ ଆସନ୍ତୁ ଟିକେ ସିଧାସଳଖ ଶୁଣିନେବା ବା ନଜର ପକାଇ ନେବା ଆମ କ୍ୟାମେରା ସମ୍ମୁଖରେ ଗଣମାଧ୍ୟମକୁ ଶିକ୍ଷାବିତ୍ ଶ୍ରୀଯୁକ୍ତ ବେହେରା ଏହି ବନ ମହୋତ୍ସବ ସପ୍ତାହ କାର୍ଯ୍ୟକ୍ରମ ପାଳନ ଅବସରରେ ବୃକ୍ଷଚାରା ବାଣ୍ଟିବା ସହିତ କ'ଣ ମନ୍ତବ୍ୟ ରଖୁଛନ୍ତି। କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର। ଆଜି ମୋର ବଡ଼ ଭାଇ, ଯିଏକି ଦୀର୍ଘ 30 ବର୍ଷ କାଳ ଚାକିରି କରି ଶିକ୍ଷା ବିଭାଗରେ ଅବସର ଗ୍ରହଣ କରୁଛନ୍ତି, ଆଉ ସେ ବିଶିଷ୍ଟ ପରିବେଶବିତ୍ ତଥା ପ୍ରକୃତି ବନ୍ଧୁ, ଆଉ ମହାକାଳପଡ଼ା ବ୍ଲକର ବିକାଶ ମଞ୍ଚର ଯେ ଚାରିଟେବୁଲ ଟ୍ରଷ୍ଟର, ପ୍ରଗତି ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ବିଭିନ୍ନ ସମୟରେ ତାଙ୍କୁ ମୁଁ ସୋସିଆଲ ମିଡ଼ିଆ ଦେଖେ। ବିଭିନ୍ନ ସଚେତନମୂଳକ ପାଖରୁ କାର୍ଯ୍ୟ ଆରମ୍ଭ କରି, ବିଭିନ୍ନ ଭିକ୍ଷା ଭିକାରୀମାନଙ୍କୁ ଖାଇବାକୁ ଦେବା ପାଖରୁ ଆରମ୍ଭ କରି ବିଭିନ୍ନ ସମୟରେ ତାଙ୍କର ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହେଉଛି। ତେଣୁ ଆଜି ମୋର ଏଇ ଛୋଟ ବନ ମହୋତ୍ସବ ସପ୍ତାହ ଉପଲକ୍ଷେ ସାର୍ ଆସି, କାଲି ମଧ୍ୟ ଆମେ କଲେକ୍ଟରଙ୍କ ରେସ୍ ପାଖରେ କିଛି ଗଛ ଲଗାଇଥିଲୁ। ଆଜି ମଧ୍ୟ ଆସି ଭାଇ ଯେ ଆମର ଗଛ ଲଗାଇବା ପାଇଁ ପ୍ରୟାସ ଜାରି କରିଛନ୍ତି ବନ ମହୋତ୍ସବ ଉପଲକ୍ଷେ। ତେଣୁ ଭାଇ ଆସି ଆଜି ଆମର ପୁରୋତ୍ତମପୁର ସ୍କୁଲରେ ଲଗାଇବା ପାଇଁ ଗଛ କିଛି ନେଉଛନ୍ତି। ସେଥିପ୍ରତି ମୁଁ ମୋର ବଡ଼ ଭାଇ ଯେ ଯେ କାଶୀନାଥ ରାଉତରାୟଙ୍କୁ ମୁଁ ସମ୍ମାନିତ କରୁଛି ଯେ ଆସି ମୋ ପାଖରୁ, ଏଇ କୁନି ସମାଜସେବୀଙ୍କ ପରିବେଶ ପାଖରୁ କିଛି ଗଛ ନେଇଛନ୍ତି। ଆଶା କରୁଛି ଗଛକୁ ନେଇ କିପରି ଯତ୍ନରେ ରଖିବେ ଏବଂ ସେ ବିଭିନ୍ନ ଜାଗାରେ ଲଗେଇବେ, ତାକୁ କେମିତି ଯତ୍ନରେ ନେବେ, ସେଥିପ୍ରତି ମୁଁ ତାଙ୍କୁ ମୋର ପ୍ରଣାମ କରୁଛି।